ସମସ୍ତଙ୍କୁ ନମସ୍କାର। ଆଜି ଚାଲ, ଆମ ସ୍କୁଲ ସାନକେରକ ହାଇସ୍କୁଲରେ ଆମେ କିଛି ବୃକ୍ଷରୋପଣ କରିବୁ। ଯେଉଁ କିଚେନ୍ ଗାର୍ଡ଼େନ୍ ଅଛି, ସେଇ କିଚେନ୍ ଗାର୍ଡ଼େନ୍ରେ ଆମେ ଆଜି ବରକୋଳି ଗଛ ଲଗେଇବୁ। ତ ମୋ ହାତରେ ଦେଖିପାରୁଛନ୍ତି, ଇଏ ଯେଉଁ ଅଛି, ଇଏ ହେଲା ହାଇବ୍ରିଡ୍ ବରକୋଳି, ଯାହାର ନାଁ ହେଲା ଗ୍ରୀନ୍। ଆଉ ଗୋଟେ ରହିଛି ଏପଟ ସାଇଡ଼୍ରେ, ଇଏ ହେଲା ବଲ୍ ସୁନ୍ଦରୀ ଏ କୋଳିର ନାମ। ଏପଟେ ରହିଲା କାଶ୍ମୀର ସୁନ୍ଦରୀ, ଆଉ ଗୋଟେ ଲାଗିଛି ଗ୍ରୀନ୍। ତ ଏଇଭଳିଆ ଆମେ ଚାରି ପ୍ରଜାତିର କୋଳି ଆଣିଥିଲୁ। ଆଜି ତାକୁ ଲଗେଇବୁ ସେଇ ଗଛକୁ ଏବଂ ସବୁଜ ବିପ୍ଳବର ଯେଉଁ ଆହ୍ୱାନ ଦେଇଥିଲେ ସ୍ୱାମୀନାଥନ, ତାଙ୍କ ଆଶାକୁ ଆମେ ଆଜି ପୂରଣ କରିବୁ। ତେଣୁ ପିଲାଙ୍କ ଗହଣରେ ଆଜି ଆମେ ଲଗେଇବା ପାଇଁ ଯାଉଛୁ। ଗାତ ଅଲରେଡ଼ି ହେଇଯାଇଛି। ସେ ଗାତରେ ଆମେ ଏ ଗଛଟିକୁ ଆମେ ପୁରା ସାର ଖତ ଦେଇକି ତାକୁ ରେଡ଼ି କରିକି ରଖାହେଇଛି। ତାକୁ ବର୍ତ୍ତମାନ ଆମେ ପୋତିବୁ। ଏଇଠି ଆମର ପାଉଁଶ ଦିଆହେଇଛି, ଖତ ଦିଆହେଇଛି, ଆଉ ଟିକେ ମାଟି ଦେଇଦେବା। ବର୍ତ୍ତମାନ ଗଛ ଆମର ରେଡ଼ି ହେବ। ସିଏ ଅକ୍ଟୋବର ମାସ ବେଳକୁ ଫୁଲ ଆସିବ ଏବଂ ଠିକ୍ ଯେ ଆମକୁ ଇନଷ୍ଟ୍ରକ୍ସନ୍ ଆସିଛି, ଯେଉଁଟା ଆମେ ଆଣିଥିଲୁ ଗଛ, ସେ କହିଛନ୍ତି ଯେ ଫେବୃଆରୀ ମାସ ବେଳକୁ ଇଏ ଫଳ ଧରିବ। ଦେଖାଯାଉ, ସେତେବେଳେ ବି ଆମେ ଗୋଟେ ଭିଡ଼ିଓ କରିକି ଆମେ ଆପଣମାନଙ୍କୁ ଦେଖେଇବୁ। ତ ଆଜିର କାମ ହେଲା ଆମେ ଖାଲି ଗଛଟିକୁ ଆମେ ଯତ୍ନ ନେବା। ଆଜିଠାରୁ ଗଛର ଯତ୍ନ ଷ୍ଟାର୍ଟ ହେଲା ଏବଂ ଗଛ ଲାଗିଲା ଏବଂ ତାକୁ ମଝିରେ ମଝିରେ ତାକୁ ଟିକେ ଯତ୍ନ ନେବା ପାଇଁ ପଡ଼ିବ। ଖତ, ସାର, ଏସବୁ ଜିନିଷ ତାକୁ ଦେବା ପାଇଁ ପଡ଼ିବ। ଏ ପାଣି ଆଣିଲ ଛୁଆ, ପାଣି ବହୁତ ଆଣିଲେ। ବୋଲୁ, ଏ ପାଣି ତାକୁ ଦେବା। ତେଣୁ ଇଏ ଥିଲା ଆଜି ଆମର ଇଏ ଯେଉଁ ଗ୍ରୀନ୍ ସୁନ୍ଦରୀ ଗଛ ଲାଗିଲା। ଦେଖିବା ଆଉ ମାସେ ବେଳକୁ ତାର କ'ଣ ହେଉଛି। ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର। ଆଜି ଚାଲ, ଆମ ସ୍କୁଲ ସାନକେରକ ହାଇସ୍କୁଲରେ ଆମେ କିଛି ବୃକ୍ଷରୋପଣ କରିବୁ। ଯେଉଁ କିଚେନ୍ ଗାର୍ଡ଼େନ୍ ଅଛି, ସେଇ କିଚେନ୍ ଗାର୍ଡ଼େନ୍ରେ ଆମେ ଆଜି ବରକୋଳି ଗଛ ଲଗେଇବୁ। ତ ମୋ ହାତରେ ଦେଖିପାରୁଛନ୍ତି, ଇଏ ଯେଉଁ ଅଛି, ଇଏ ହେଲା ହାଇବ୍ରିଡ୍ ବରକୋଳି, ଯାହାର ନାଁ ହେଲା ଗ୍ରୀନ୍। ଆଉ ଗୋଟେ ରହିଛି ଏପଟ ସାଇଡ଼୍ରେ, ଇଏ ହେଲା ବଲ୍ ସୁନ୍ଦରୀ ଏ କୋଳିର ନାମ। ଏପଟେ ରହିଲା କାଶ୍ମୀର ସୁନ୍ଦରୀ, ଆଉ ଗୋଟେ ଲାଗିଛି ଗ୍ରୀନ୍। ତ ଏଇଭଳିଆ ଆମେ ଚାରି ପ୍ରଜାତିର କୋଳି ଆଣିଥିଲୁ। ଆଜି ତାକୁ ଲଗେଇବୁ ସେଇ ଗଛକୁ ଏବଂ ସବୁଜ ବିପ୍ଳବର ଯେଉଁ ଆହ୍ୱାନ ଦେଇଥିଲେ ସ୍ୱାମୀନାଥନ, ତାଙ୍କ ଆଶାକୁ ଆମେ ଆଜି ପୂରଣ କରିବୁ। ତେଣୁ ପିଲାଙ୍କ ଗହଣରେ ଆଜି ଆମେ ଲଗେଇବା ପାଇଁ ଯାଉଛୁ। ଗାତ ଅଲରେଡ଼ି ହେଇଯାଇଛି। ସେ ଗାତରେ ଆମେ ଏ ଗଛଟିକୁ ଆମେ ପୁରା ସାର ଖତ ଦେଇକି ତାକୁ ରେଡ଼ି କରିକି ରଖାହେଇଛି। ତାକୁ ବର୍ତ୍ତମାନ ଆମେ ପୋତିବୁ। ଏଇଠି ଆମର ପାଉଁଶ ଦିଆହେଇଛି, ଖତ ଦିଆହେଇଛି, ଆଉ ଟିକେ ମାଟି ଦେଇଦେବା। ବର୍ତ୍ତମାନ ଗଛ ଆମର ରେଡ଼ି ହେବ। ସିଏ ଅକ୍ଟୋବର ମାସ ବେଳକୁ ଫୁଲ ଆସିବ ଏବଂ ଠିକ୍ ଯେ ଆମକୁ ଇନଷ୍ଟ୍ରକ୍ସନ୍ ଆସିଛି, ଯେଉଁଟା ଆମେ ଆଣିଥିଲୁ ଗଛ, ସେ କହିଛନ୍ତି ଯେ ଫେବୃଆରୀ ମାସ ବେଳକୁ ଇଏ ଫଳ ଧରିବ। ଦେଖାଯାଉ, ସେତେବେଳେ ବି ଆମେ ଗୋଟେ ଭିଡ଼ିଓ କରିକି ଆମେ ଆପଣମାନଙ୍କୁ ଦେଖେଇବୁ।